ଭୂମିହୀନ ପାଇଁ ସରକାର କରିଥିଲେ ଜାଗା ମିଶନ, ଯେଉଁଠାରେ ଭୂମିହୀନ ପାଇଁ ଗୃହ ଉପଯୋଗୀ ଜମି ଯୋଗାଉଥିଲେ ସରକାର। ଏହି ଜାଗା ମିଶନ କେଉଁଠି ନା କେଉଁଠି ବିଫଳ ହୋଇଛି। ଇଏ ଦୃଶ୍ୟ ହେଉଛି ଜଟଣୀ ରେଳବାଇ ଅଞ୍ଚଳର ଦୃଶ୍ୟ। ସେଠାରେ ଅନେକ ଘର ଭାଙ୍ଗି ଯାଇଛି, ମାଟିରେ ମିଶିଯାଇଛି, ସେମାନେ ବର୍ତ୍ତମାନ ଭୂମିହୀନ ହୋଇକି ଅଛନ୍ତି। କିନ୍ତୁ ସରକାରଙ୍କର ଜାଗା ମିଶନ କେଉଁଠି କେଉଁଠି ଫେଲ୍ ମାରିଛି। ସେମାନେ ଆସି ଜିଲ୍ଲାପାଳ ଅଫିସ୍ ଆସିଛନ୍ତି, ଘେରାଉ କରିଛନ୍ତି, ଆଉ ଗର୍ଜିତ ମଧ୍ୟ ତାଙ୍କ ଦାବି କିଭଳି ଭାବେ ତୁରନ୍ତ ପୂରଣ ହେବ। ଅନେକ ବର୍ଷ ଧରି ସେମାନେ ରହି ଆସୁଥିଲେ ରେଲୱେ ଅଞ୍ଚଳରେ ବସ୍ତି ବାସିନ୍ଦା ହିସାବରେ। କିନ୍ତୁ ସରକାର ଯେ ଜାଗା ମିଶନ ଆରମ୍ଭ କରିଥିଲେ, ସେମାନଙ୍କୁ ଭୂମି ଯୋଗାଇବା ପାଇଁ ମଧ୍ୟ ପ୍ରଚୁର ଦେଇଥିଲେ। କେଉଁଠି ନା କେଉଁଠି ଜଟଣୀ ପୌର ପରିଷଦ ଏଥର ଫେଲ୍ ମାରିଛି। ସେସବୁ ଆଲୋଚନା କରିବା, ଆରେ କ'ଣ କହିବେ, କ'ଣ ପାଇଁ ଦାବି ଆପଣଙ୍କର ଆଜି? ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳର ରେଲୱେ ଇଲାକାରେ ଦୀର୍ଘ ବର୍ଷ ଧରି ଝୁପୁଡ଼ି ଘର କରି ରହୁଥିବା ଭୂମିହୀନ ପରିବାରମାନଙ୍କୁ ରେଲୱେ ପ୍ରଶାସନ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରାୟ ଅଧା ଝୁପୁଡ଼ି ଘର ଭାଙ୍ଗି ସାରିଲେଣି। ଅବଶିଷ୍ଟ ବାକି ଥିବା ଝୁପୁଡ଼ି ଘରକୁ ଭାଙ୍ଗିଦେବା ପାଇଁ ବାରମ୍ବାର ନୋଟିସ୍ ଜାରି କରୁଛନ୍ତି। ତେଣୁ ରେଲୱେ ଝୁପୁଡ଼ିପଟିରେ ରହୁଥିବା ଭୂମିହୀନ ପରିବାରମାନେ କେଉଁ ମୁହୂର୍ତ୍ତରେ ଘର ଭାଙ୍ଗିଯିବାର ଭୟ ନେଇ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ ବାରମ୍ବାର ଜଟଣୀ ପୌର ପରିଷଦ, ଜଟଣୀ ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଆଜି ସେହି ଭାଇ ଭଉଣୀମାନେ ଜଟଣୀ ରେଲୱେ ବସ୍ତି ବାସିନ୍ଦା ମହିଳା ସଂଘର ସମସ୍ତ ସଦସ୍ୟା ଏବଂ ଜଟଣୀ ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟିର ସମସ୍ତ ସଦସ୍ୟ ଆଜି ବାଧ୍ୟ ହୋଇ ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଜି ଆମର ଦୁଃଖ ଜଣାଇବା ପାଇଁ ଆସିଛୁ। କିଭଳି ଭାବରେ ତୁରନ୍ତ ଜରୁରୀ ଭାବେ ରିଲିଫ ଭାବି ତାଙ୍କୁ ଟିକେ ଟିକେ ଜମି ଜଟଣୀରେ ଦେଲେ ସେମାନେ ଘର କରି ଜଟଣୀ ସହରରେ ବଞ୍ଚିବେ। କେତେଦିନ ହେଲା ସେ ବସ୍ତି ବାସିନ୍ଦା ରହୁଥିଲେ? ପ୍ରାୟ ଆମେ 40-50 ବର୍ଷ ହେଲା ମାନେ ରହିଲେଣି ଲୋକ। ଆମର ତ 21-22 ବର୍ଷ ହେଲା ବିଭାର ହେଲାଣି। ଆମେ ପ୍ରାୟ ଆଜି ପର୍ଯ୍ୟନ୍ତ ବହୁତ ପୁରୁଣା ଅମଳରୁ ଲୋକମାନେ 100 ବର୍ଷ ଧରି ରହିଛନ୍ତି। କିନ୍ତୁ ଆମର କୌଣସି ପ୍ରଶାସନ ଆମର କୌଣସି କଥା ବୁଝିଲେନି, ତେଣୁ ଆମେ ରାଜରାସ୍ତାକୁ ଆଜି ବାହାରିଛୁ। ଆଉ ସବ୍ କଲେକ୍ଟରଙ୍କୁ ସବୁ ଜଣାଇଛୁ, ଆମ ଦୁଃଖ ନିହାତି ବୁଝିବା ଦରକାର। ଅନେକ ଥର ଦାବି ଜଣାଇଛନ୍ତି, ଆମ ଦାବି କେହି ପୂରଣ କଲେ ନାହିଁ। ଏବେ ଆମେ ଟୁନା ଭାଇ ଏବଂ ଅନନ୍ତ ଭାଇଙ୍କ ସାହାଯ୍ୟରେ ଆସିକି ରାଜରାସ୍ତାକୁ ଓହ୍ଲେଇଛୁ ଯେ ସରକାର ଆମ ଦାବି ମାନିବାକୁ ପଡ଼ିବେ। ଦେଖନ୍ତୁ, ଆପଣ ବରିଷ୍ଠ ବୁଦ୍ଧିଜୀବୀ ଜଣେ, ସରକାର ଜାଗା ମିଶନ କରିଛନ୍ତି, କିନ୍ତୁ ଜାଗା ମିଶନରେ ବର୍ତ୍ତମାନ ଅନେକାଂଶ ଲୋକ ବାଦ ପଡ଼ିଛନ୍ତି, କେମିତି ଦେଖୁଛୁ? ଦେଖ, ଆକ୍ଚୁଆଲି ଏଇଟା ଯେଉଁ ଜାଗା ମିଶନରେ କିଛି ଲୋକ ବାଦ କରିଛନ୍ତି ଏହା ସତ୍ୟ। ତଥାପି ଆମେ ତହସିଲଦାରଙ୍କୁ ଭେଟିକି ତାଙ୍କୁ ଜଣା ହେଇଥିଲା ଏବଂ ଏ ବିଷୟରେ ମଧ୍ୟ ପଦକ୍ଷେପ ନିଆ ଚାଲିଛି। ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସି ସେ ତାଙ୍କୁ ସର୍ଭେ କରିଦେବେ, ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳଙ୍କ ସାଙ୍ଗେ ଡିସ୍କସନ୍ କରି ଇଏ କରି ତା'ର କାମ ଆଗେଇ ନେବା ପାଇଁ। ମୋର ଏଇଠି ଗୋଟେ ଅନୁରୋଧ, ଯେଉଁଠି ଶହ ଶହ ବର୍ଷ ଧରି ରହୁଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ଯଦି ଏଭଳି ଭାବରେ ହଠାତ୍ ଗୋଟେ ତାଙ୍କୁ ଉଚ୍ଛେଦ କରାଯିବ ଏଇଟା ଆଦୌ ଠିକ୍ ନୁହେଁ। ଆମେ ତା'ର କିଛି ଗୋଟେ ଇଏ କରି ତା'ର ଗୋଟେ କମ୍ପେନ୍ସେସନ୍ ଗ୍ରାଉଣ୍ଡ ହେଉ, ବିଭିନ୍ନ ସରକାରୀ ଯୋଜନା ହେଉ, କେଉଁ ଯୋଜନା ଗୋଟେ ସ୍ଥିରରେ ତାଙ୍କୁ ଆଡ଼ଜଷ୍ଟ କଲା ପରେ ତାଙ୍କୁ ଉଚ୍ଛେଦ କରାଯାଉ। ସରକାରୀ ବାବୁମାନଙ୍କୁ ଆପଣ ଯାଇଛନ୍ତି, ସରକାରୀ ବାବୁମାନେ କ'ଣ କହୁଛନ୍ତି? ପୌର ପରିଷଦ ତହସିଲଦାର କ'ଣ କହୁଛନ୍ତି? କିଛି ବୁଝିଲେନି ଆମ କଥା, ଆମ କଥା କେବେ ବୁଝିଲେନି। ଆମେ ଯେମିତି ରହିଛୁ ସେମିତି ରହିଥିଲୁ, ଏବେ ବର୍ତ୍ତମାନ ଭାଙ୍ଗି ଦେଇଛି, ଆମେ ଯାଇକି ଭଡ଼ାହାର କରିକି ରହୁଛୁ, ଆଉ କ'ଣ କରିବୁ? ନହେଲେ ଆଉ ରହିବାକୁ ଆମର ଜାଗା ବି ନାହିଁ, କିଛି ଭଡ଼ା ବି ମିଳୁନି, ଆଉ 5 ପଇସା କୁଆଡ଼େ ରୋଜଗାର ନାହିଁ, ଆଉ କେଉଁଠୁ ଆଣିକି ଦେବୁ ଆମେ ତାଙ୍କୁ ଭଡ଼ା? ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଯେଉଁ ସରକାରଙ୍କର ଜାଗା ମିଶନ କେତେ ସଫଳ ହୋଇଛି ଆଉ କେତେ ସଫଳତା ହାସଲ କରିଛି। କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଜଟଣୀ ପୌର ପରିଷଦରେ ଜାଗା ମିଶନ ଫେଲ୍ ମାରିଛି, ଆଉ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଉ ଜିଲ୍ଲାପାଳ ଅଫିସ ନିକଟକୁ ଆସିଛନ୍ତି ଯେଉଁ ଗୁହାରୀ ପାଇଁ। ଆଶା କରିବା କୁମ୍ଭକର୍ଣ୍ଣ ନିର୍ଦ୍ଧାରେ ଶୋଇଥିବା ଏ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେଇ ଏହାକୁ କିଭଳି ଭାବେ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ୁଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।